ସେ ବିଜୁ ଜନତା ଦଳର ନେତା କେବେ ନଥିଲେ କି ସଦସ୍ୟ ବି ନଥିଲେ। ଅତୀତରେ କଂଗ୍ରେସ, କଂଗ୍ରେସରୁ ବିଜେପି, ବିଜେପିରୁ ତାପରେ ଗତଥର ବିଜେଡ଼ି ଟିକେଟ୍ ଦେଇଥିଲା ଏବଂ ବିଜେଡ଼ି ଯେଉଁ ପରିପ୍ରେକ୍ଷୀରେ ଟିକେଟ୍ ଦେଇଥିଲା ମୁଁ ଆପଣମାନଙ୍କୁ ମଧ୍ୟ ଅତୀତରେ କହିଥିଲି ଆମର କିଛିଟା ଭୁଲ ଲୋକ ଭୁଲ ନିଷ୍ପତ୍ତି ଥିଲା। କାରଣ ବିଜୁ ଜନତା ଦଳ ସାଙ୍ଗରେ ତାର ନୀତି ଆଦର୍ଶ ମାନ୍ୟବର ମୁଖ୍ୟ ନେତା ନବୀନ ପଟ୍ଟନାୟକର ନୀତି ଆଦର୍ଶକୁ ମାନିବା ଗୋଟେ ଶୃଙ୍ଖଳିତ କାର୍ଯ୍ୟ ସଦସ୍ୟ ହିସାବରେ କାର୍ଯ୍ୟ କରିବା ହେଉଛି ଅନେକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ସବୁ ପଢ଼ି ରହିଛୁ। କିନ୍ତୁ ଯେଉଁମାନେ ଆମଦାନୀ ହେଇଥିଲେ ନେତା ସେମାନେ ଧୀରେ ଧୀରେ ରଙ୍ଗ ଦେଖୁଛନ୍ତି। କିନ୍ତୁ ସିଏ ଯେଉଁ କଥାଟା କହୁଛନ୍ତି ଯେ ବିଜୁ ଜନତା ଦଳ ଭିତରେ ଅନେକ ଅସନ୍ତୁଷ୍ଟ ଅଛନ୍ତି ଧୀରେ ଧୀରେ ଛାଡ଼ିବେ, କେହି ନାହାନ୍ତି। ଯେଉଁମାନେ ଆମଦାନୀ ହେଇଥିଲେ ନେତା ସେଇମାନେ ଯାଉଛନ୍ତି ଏବଂ ସେମାନେ ଆସିଥିଲେ ଗୋଟେ ପରିପ୍ରେକ୍ଷୀ ସବୁ ଅଣାଯାଇଥିଲା, କିନ୍ତୁ ନିଜ ସ୍ୱାର୍ଥ ପାଇଁ ସେମାନେ ଛାଡ଼ିକି ଯାଉଛନ୍ତି, ଏହା କଥା। ତେଣୁ ତାକୁ ସିଏ ଗୋଟେ ଷ୍ଟେଟମେଣ୍ଟ ଆଜି ପେପରରେ ପଢ଼ିଲି ଯେ ଦଳରେ ସେ ଅଣବିଶ୍ୱାସୀ ହେଇଗଲେ। ଅଣବିଶ୍ୱାସୀ କ'ଣ, ମାନ ସମ୍ମାନ ସବୁ ମିଳିଲା, କଟକ ବାରବାଟୀ ଭଳିଆ ଗୋଟେ ମର୍ଯ୍ୟାଦା ସମ୍ପନ୍ନ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଗଲା, ଆଉ କ'ଣ ଦିଆଯାଇଥାନ୍ତା। ଏତେ ଜଲ୍ଦି ଏତେ ସମ୍ମାନ ପାଇଲା ପରେ ମଧ୍ୟ ତାକୁ ଯଦି ହାରିଗଲେ ଆମେ ବି ହାରିଛୁ। କିନ୍ତୁ ତା ମାନନୀୟ ନେତାର ନେତୃତ୍ୱକୁ ଆପଣ ଇଏ କରି ଗାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଦେଇ ପଡ଼ିବ ଅନେଇବୁ, ତା ଦ୍ୱାରା ଜଣାପଡ଼ୁଛି ଯେ ଆପଣଙ୍କର ମନ ଭିତରେ ନେତା କିମ୍ବା ଦଳ ପ୍ରତି କୌଣସି ସମ୍ମାନ ନଥିଲା। ସ୍ୱାଭାବିକ ଭାବେ ସେ ଯେଉଁଠୁ ଆସିଥିଲେ ସେଠି ପଳେଇଲେ, ସେ ଯାଇନାହାନ୍ତି, ମିଶିବେ କ'ଣ ପେପର ଯାହା ପଡ଼ିଛି ଭବିଷ୍ୟତରେ ବିଷୟ ସେ ଆଉ ଯିବେ, କିନ୍ତୁ ଦଳ ଭିତରେ କିଛି ଅସନ୍ତୁଷ୍ଟ ନାହିଁ। କିଏ ଆଣିଥିଲେ, କେଉଁ ଉଦ୍ଦେଶ୍ୟରେ ଆଣିଥିଲେ, ଏଇ ଯେଉଁ ଆପଣ କହିଲେ କିଏ ଆଣିଥିଲେ, ଯେଉଁମାନେ ଆଣିଥିଲେ ସେଥିପାଇଁ ସେମାନେ ଦାୟୀ, ତ କିଏ ସାର ସେ ଏଇ ଯେଉଁ ଆଣିଥିବା ଆମଦାନୀ ନେତା? ମଣିଷ ମାତ୍ର ଭୁଲ ଠିକ୍ ଥାଏ, ସେ ପରିସ୍ଥିତିରେ ଯାହା ଉଚିତ ମନେ କଲେ ଶୀର୍ଷକ ନେତୃତ୍ୱ ସେମାନେ ନିଷ୍ପତ୍ତି ନେଲେ। କିନ୍ତୁ ଆପଣମାନେ ଜୀବନକାଳ ଭିତରେ ଯାହା ଯାହା ନିଷ୍ପତ୍ତି ନେଇଛନ୍ତି ଭବିଷ୍ୟତରେ ସେ ନିଷ୍ପତ୍ତି ଠିକ୍ ରହିବ ବୋଲି କିଛି ମାନି ନଥାଏ। ତ ସେତେବେଳେ ଯାହା ପରିସ୍ଥିତି ଥିଲା ସେ ଅନୁସାରେ ଶୀର୍ଷ ନେତୃତ୍ୱ କିଛି ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଲୋକଙ୍କ ଆଖିକୁ ଆମ ଆଖିକୁ ମଧ୍ୟ ଠିକ୍ ଲାଗୁନଥିଲା ଏବଂ ତା'ର ଫଳାଫଳ ଏବେ ଦେଖୁଛନ୍ତି ସେ ଛାଡ଼ି ପକାଉଛନ୍ତି। କିନ୍ତୁ ସେ ନିଷ୍ପତ୍ତିକି ଆମେ ସେବେ ବି ଠିକ୍ ଦୃଷ୍ଟିରେ ଦେଖିନଥିଲୁ, କାରଣ ଆମେ ଜାଣିଥିଲୁ ଭବିଷ୍ୟତରେ ଏଭଳି କିଛି ହେବାକୁ ଯାଉଛି, ହେବ ମଧ୍ୟ। ବିପର୍ଯ୍ୟୟ ବେଳେ ଡଙ୍ଗାରୁ ଯେଉଁମାନେ ଭିରୁ ଭାଗ ନେଇକି, କିନ୍ତୁ ନବୀନ ପଟ୍ଟନାୟକ ସାଙ୍ଗରେ ଯେଉଁମାନେ ଥିଲେ ସେ ଭଲ ପରିସ୍ଥିତି ଯାହା କିଛି ଥାଉ ସବୁବେଳେ ଶେଷ ପର୍ଯ୍ୟନ୍ତ ରହିବ ଆମେ ଅଛୁ। ସେ ଭିରୁ ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଦଳର ବିପର୍ଯ୍ୟୟ ପରେ ଯେତେବେଳେ ସରକାର ନାହୁଁ ସେମାନେ ଗୋଟେ ଲୋଭା ଶକ୍ତିକି ଆସିଥିଲେ, ଯେତେବେଳେ ଦଳର ବିପର୍ଯ୍ୟୟ ହେଲା ଏବଂ ଭାରତୀୟ ଜନତା ପାର୍ଟି ଶାସନ କଳକୁ ଆସିଲା, କ୍ଷମତାକୁ ଆସିଲା, ସେମାନେ ଆମଠାରୁ ଆଉ ସ୍ୱାର୍ଥ କ'ଣ ପାଇବେ, ସ୍ୱାଭାବିକ ଆମକୁ ଛାଡ଼ି ଚାଲିଯିବେ। ଆସିଥିଲେ ସୁପ୍ରିମୋଙ୍କୁ ଦେଖା କରିପାରିନାହାନ୍ତି ନା, ସାଂଗଠନିକ ସମ୍ପାଦକ ଯିଏ ଥିଲେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆସିଲେ, କାହା ଉପରେ ଆସ୍ଥା ପ୍ରକଟ କରିବେ, ଯେଉଁଟାକି ତାଙ୍କୁ ଏବେ ଅଣନିଶ୍ୱାସୀ କରି ପକେଇଲା ନା ଦେବାଶିଷ ସାମନ୍ତରାୟ କଟକ ଦେବାଶିଷ ସାମନ୍ତରାୟ ତାଙ୍କ ଭିତରେ କ'ଣ ଅଛି ସେ ବାବଦରେ ଆପାତତଃ ତ ମୁଁ ଜାଣେ ନା। କିନ୍ତୁ ଯେଉଁ କଥା ଶୀର୍ଷ ନେତୃତ୍ୱକୁ ଆପଣ ଦେଖିଥିବେ ଏବେ ନବୀନ ବା ସବୁବେଳେ ଖୋଲା, ଯିଏ ଯାଉଛନ୍ତି ନବୀନ ମାନ୍ୟବର ନେତାକୁ ନବୀନ ପଟ୍ଟନାୟକ ଭେଟିକି ଆସୁଛନ୍ତି, ଦେଖା କରି ଆସୁଛନ୍ତି, ମନର କଥା କହିକି ଆସୁଛନ୍ତି। ପୁଣି ଅସୁବିଧା କ'ଣ, ଆମର ଗୋଟେ ଷ୍ଟେରିଂ କମିଟି ହେଇଛି, ସନ୍ତୁପ୍ତ ମିଶ୍ର ଅଛନ୍ତି, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, କଟକର ଆଣିକି ତାଙ୍କୁ ବି ଦେଖା କରିଥାନ୍ତି, କିନ୍ତୁ ଦେଖା କଲେ ତାଙ୍କୁ ଇଚ୍ଛା ସେ ଦେଖା କଲେନି, ସେ ଯିବା ପାଇଁ ବ୍ୟଗ୍ରହ ସବୁ ଯିବା ପାଇଁ ପଳେଇଲେ, ଆଉ କାହାକୁ ଦେଖା କରି ଯିବି କାହିଁକି, କାଳିକି ଅଟକିବ କ'ଣ କରିବ, ମୁଁ ତା ପୂର୍ବରୁ ପଳାଏ ହେଲା କଥା। କିନ୍ତୁ ଗଡ଼ରୁ ବାରବାଟୀ, କଟକ ବାରବାଟୀ ଦୁର୍ଗ ଆମର, ସେଠୁ ଛାଡ଼ନ୍ତୁ, ଯେହେତୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସାରା ଦେଇ ଅଭିନନ୍ଦନ ଦେବା ପାଇଁ ଯିବେ, ସବୁ ଜାଗା ଠାକୁରାଣୀ ଦର୍ଶନ କରିବେ, ବୁଲିବେ, ତା'ଦେହରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ମାନବର ନେତା ମନେକର ନବୀନ ପଟ୍ଟନାୟକ ଗତ ଗଣେଶ ପୂଜାରେ ମଧ୍ୟ ବାହାରୁ ବାହାରିଥିଲେ ଏବଂ ହଠାତ୍ ବାହାରିଲେ ଯେଉଁଟା ପହଞ୍ଚିଲା ବେଳକୁ କେଉଁ ଯେଉଁ ପ୍ରକାର ଲୋକାରଣ୍ୟ ହୋଇଗଲା ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ, ଆମେ ସମସ୍ତେ ନିଜେ ବି ଆଶ୍ଚର୍ଯ୍ୟ, ହଠାତ୍ ନବୀନ ବାବୁ ଲୋକ ପାଖରେ ପାଇଁ ପାଗଳ ଭଳି ହେଇଗଲେ ଦେଖି। ତେଣୁ ଇଏ ହେଉଛି ନବୀନ ପଟ୍ଟନାୟକ, ତେଣୁ ସେ ସବୁ ବର୍ଷ ଯାଆନ୍ତି, ଏ ବର୍ଷ ମଧ୍ୟ ଯାଇଛନ୍ତି, ଆଉ ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଉଛି ମୋହନ ମାଝୀ, ତେଣୁ ସେ ପରିପ୍ରେକ୍ଷୀରେ ସିଏ ମଧ୍ୟ ବୁଲିବାକୁ ଯାଉଛନ୍ତି। ଆପଣମାନେ ଯଦି କହିବେ ମୁଁ ବାହାର କରିବାକୁ ଚାହିଁବି ଯେ ତାକୁ ଦେଖିକି ଯାଉଛନ୍ତି, ସେଇଟା ଠିକ୍ କଥା ନୁହଁ, ଯେହେତୁ ସେ ମୁଖ୍ୟମନ୍ତ୍ରୀ ସେ ତାଙ୍କର କଲେ ଏଇଟା ସ୍ୱାଭାବିକ କଥା, ଆଗକୁ ଭାବିବାର କ'ଣ ଅଛି। ସଭ୍ୟ ଗ୍ରହଣ କାର୍ଯ୍ୟକ୍ରମ ଆମର ମାନ୍ୟବର ନେତା ପରଦିନ ଭିସି ମାଧ୍ୟମରେ ଛଅଟା ଜିଲ୍ଲାକୁ ଇଏ କରାହେଲା, ଆମର ଏବେ ଜଗତସିଂହପୁର ଜିଲ୍ଲା ହେଇଥିଲା, ଆମେ ସବୁ ଯାଇଥିଲୁ, ଆମର ବହି ବହି ବଣ୍ଟନ ଆରମ୍ଭ ହେଲା। ସବୁବେଳେ ସଭ୍ୟ ସଂଘର ଆଗକୁ ଆଗରୁ ଯେହେତୁ କ୍ଷମତାରେ ଥାଉ ଅନେକ ଲୋକ, ଇଭିନ୍ କଂଗ୍ରେସ ଲୋକ ମଧ୍ୟ, ଅନ୍ୟ ଦଳ ଲୋକ ମଧ୍ୟ, ସେ ତାକୁ ଜବ ସେମାନେ ଆସିଲା ସଭ୍ୟ ହୁଅନ୍ତି।
ଉପରେ ପଡ଼ି ହୁଅନ୍ତି ଲୋକ ସବୁ ତାର ଟିକେ ଏଥିରୁ ବ୍ୟତିକ୍ରମ ଯେହେତୁ ଆମେ ଶାସନ କ୍ଷମତା ନାହୁଁ ଟିକେ ଚ୍ୟାଲେଞ୍ଜିଂ ହେବ ବିଜୁ ଜନତା ଦଳ ପାଇଁ କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଖୁସିର କଥା କ'ଣ ହଠାତ୍ ଏ ଯେଉଁ ପରିସ୍ଥିତି ପରିବର୍ତ୍ତନ ହେଇଛି ଲୋକମାନେ ଅନେକ କିଛି ଅନୁତାପ କରୁଛନ୍ତି ବର୍ତ୍ତମାନ ଲୋକମାନଙ୍କ ମନ ଭିତରେ ମଧ୍ୟ ବିଜୁ ଜନତା ଦଳକୁ କେମିତି ପୁଣି ସଶକ୍ତ କରିବା ମାନ୍ୟବର ନେତା ନବୀନ ପଟ୍ଟନାୟକ ଆସୁଥିଲେ ଆସିବେ ତାକୁ ଭିତରେ ଗୋଟେ ଉତ୍ସାହ ଭରପୁର ହେଲାଣି ଯେଉଁଟା ଆମେ ଚ୍ୟାଲେଞ୍ଜିଂ ଭାବୁଛୁ ଆଉ ତା ସାଙ୍ଗରେ ଲାଗୁ ଯେତେବେଳେ ଆମେ ସଭ୍ୟ ସଂଗ୍ରହ ଆରମ୍ଭ କରିସାରିଲୁଣି ଏବେ ଧୀରେ ଧୀରେ ଆ ପରେ ଦୁର୍ଗାପୂଜା ପରେ ଜୋରଦାର ଆରମ୍ଭ ହେବ ଭାବୁଛି ଲୋକମାନଙ୍କର ଗୋଟେ ଅନୁକୂଳ ପରିସ୍ଥିତି ଆସିବ ଲୋକମାନେ ସ୍ୱ ଇଚ୍ଛା ସ୍ୱ ମୋଟ ଆସି ବିଜୁ ଜନତା ଦଳ ସଭ୍ୟ ହେବେ ତେଣୁ ଆମର ଟାର୍ଗେଟ୍ ଅଛି 50 ଲକ୍ଷ କରିବା ପାଇଁ ଆମେ ଚେଷ୍ଟା କରିବୁ ସେ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ଅତୀତରେ କହିଥିଲି ଆଜି ମଧ୍ୟ କହୁଛି ଭାରତୀୟ ଜନତା ପାର୍ଟି ମଧ୍ୟ ସଭ୍ୟ ସଂଗ୍ରହ କରୁଛି କିନ୍ତୁ ମୋ ପାର୍ଟି ନିର୍ବାଚନ ମଣ୍ଡଳୀରେ ଝିମାଣିରେ ଗୋଟେ କଲେଜ ଅଛି ସୁଜଙ୍ଗ ବ୍ଲକ ବିରବର।